सेंट खंड मारी गेल फकीर फकीर आ पूजा होइतिला मंगलबार भितरे भितरे साला सुतर बाजा बाजुतिला ढोल अतर लगे चतुर नागर पहिला कौन कल ओ बाबाजी यारे यारे आसो आ कहियो कौन कल तारी बोले से तो डेगो आ कौन से झिया कहूची हां तुझे भले रहियो आ पूजा होइतिला मंगलबार भितरे भितरे साला सुतर बाजा बाजुतिला ढोल अतर लगे चतुर कौन शुण जहाँ तो हेलानी तुम भल पड़े साधु बढ़िया जना पड़े झील को सांगरे नब ना गाँ वाला को डाकी तुम हाथ आंगुठी सब टांगी रखी कौन माला गपु थब तुम बोल करवा मत डरे लड़िया मानिबानी केते आठ रेल सत कथा तो तुम बोल करवा जे तुम बोल करवा जे भावुली कौन
ହଁ ମୁଁ ଭାବୁଥିଲି କଣ କି ମୁଁ ଟିକେ ତୀର୍ଥ ବାର୍ଥ କରିବାକୁ ଯାଇଥାନ୍ତି ହଁ ନୂଆ ନୂଆ ଯୋଗୀ ହେଇଛି ସେଇ ମୁଁ ତୀର୍ଥରୁ ଫେରିଲାଣି ତମେ ଟିକେ ସମ୍ଭାଳି ରଖିଥିଲେ କଥା ତମେ ହେ ଝିଅକୁ ମନାଇ ତା ମନ ନେଇ ତମେ ଆସେ ତମ ଝିଅକୁ କହିବି ତାହେଲେ ତାକୁ ମନେଇବି ଚମ୍ପା ଗରିବାରେ ଅନୁକମ୍ପା କରି ସାଗରେ ବିଦାୟ କର ତୀର୍ଥ ଭ୍ରମଣରୁ ଫେରିଲେ ସୁଖରେ କରିବା ଗୃହ ସଂସାର ଦେଲି ଦିନ ବାର ସାକ୍ଷରେ ଚନ୍ଦ୍ରଶେଖର ତୀର୍ଥେ ମନ ଅଛି ପ୍ରାଣ ଧନ ସବୁ ତମ ଠାରେ ଅଛି ଗଙ୍ଗା ଗୋଦାବରୀ ଯମୁନା କାବେରୀ ନର୍ମଦା ବହି ଯାଉଛି ମହାନଦୀ ଉଛୁଳୁଛି ସିନ୍ଧୁ ପାତାଳ ପ୍ରାଣ ଧନ ବକ୍ଷରେ ମୁଁ ଅଛି ଧରି ଦିନ ରାତି ସେବା କରି ଫଳ ନିୟମ ନଦୀର ସାର ଗ୍ରାମ ମୂର୍ତ୍ତି କେଉଁଠିର ଶିଶୁ ଦେଖା ଦେଶରେ ଝୁଲୁଅଛି ବାକି ମୁହାଣ ନାସିକା ଚନ୍ଦ୍ର ବାଗା ପିତୃ ଉଦ୍ଧାର କାରଣ ବଦ୍ରୀ ନାରାୟଣ ସାର ପିତୃ ହୋଇବେ ଉଦ୍ଧାର ଯଜ୍ଞ ପୁଣ୍ଡେ ହାରିଲି ଗୋରି ତୋ ସଙ୍ଗେ କରିଛି ଆସ ପ୍ରାଣେଶ୍ୱର କରିବା ସଂସାର କହୁଚୁକେ ହୋଇ ସାଥୀ ଭାବକୁ ଯିବା ସନା ସାଗରେ